नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। जय जगन्नाथ। 51 अध्याय पाठ करिबा। उद्धव ଓ ଗୋପୀଙ୍କ କଥୋପକଥନ, ଭ୍ରମର ଗୀତ ଏବଂ ଉद्धବଙ୍କର ମଥୁରା ପ୍ରତ୍ୟାବର୍ତ୍ତନ। 150 ଅଧ୍ୟାୟ। ଉଦ୍ଧବ ଯାଇ ବୃନ୍ଦାବନ, ଗୋପୀଙ୍କୁ ଦେଇ ତତ୍ତ୍ୱଜ୍ଞାନ। ଲେଉଟି ମଥୁରା ଗମନ, 150ରେ ବର୍ଣ୍ଣନ। ଶ୍ରୀ ଶୁକ ଉବାଚ। କହନ୍ତି ଶୁକ ମୁନିବର, ଶୁଣ ପରୀକ୍ଷ ନୃପବର। ଉଦ୍ଧବେ ଦେଖି ଗୋପ ଗୋପୀ, ବଦନ ଚାହାନ୍ତି ନିରୋପୀ। ଦଇବେ କୃଷ୍ଣ ଅନୁଚର, ତେଜେ ଗଞ୍ଜଇ ସୁର ନର। ଆଜାନୁଲମ୍ବେ ବେନି ଭୁଜ, କମଳ ପ୍ରାୟ ଚକ୍ଷୁ ତେଜ। ପୀତ ବସନ କଟି ମୂଳେ, କମଳ ମାଳ ଉରସ୍ଥଳେ। କର୍ଣ୍ଣେ କୁଣ୍ଡଳ ବେନି ଶୋହେ, ରୂପେ କନ୍ଦର୍ପ ସରି ନୋହେ। ଦେଖି ବିସ୍ମିତ ଗୋପୀ ଜନେ, ଚକିତେ ବିଚାରନ୍ତି ମନେ। ଦେଖ ସୁନ୍ଦର ବର ଏହୁ, କେବଲେ ଅଇଲା ଏ କାହୁଁ। କୃଷ୍ଣ ଭୂଷଣ ଏହା ଦେହେ, କେବଲେ ଦିଶେ କୃଷ୍ଣ ପ୍ରାୟ। ଏମନ୍ତ ବୋଲି ଗୋପ ନାରୀ, ଉଦ୍ଧବ ରଥକୁ ଆବରି। ଜାଣିଲେ କୃଷ୍ଣର ଏ ଦୂତ, ଆମ୍ଭର ପାଇଁ ଉପଗତ। ଗୋପୀଙ୍କ ଦେଖି ସ୍ନେହ ଭାବ, ରଥରୁ ଓହ୍ଲାଇ ଉଦ୍ଧବ। ଗୋପୀଙ୍କ ମଧ୍ୟରେ ପ୍ରବେଶ, ସକଳେ ହୋଇଲେ ହରଷ। ଆନନ୍ଦେ କୃଷ୍ଣ ଦୂତେ ନେଇ, ପୂଜିଲେ ଆସନେ ବସାଇ। ଏମନ୍ତ କୃଷ୍ଣ ଦୂତ ସଙ୍ଗେ, ଗୋପ କାମିନୀ ଖେଦ ଯୋଗେ। କ୍ଷଣ କ୍ଷଣକେ ଶୋକ ମୋହେ, ନୟନୁ ଅଶ୍ରୁ ଜଳ ବହେ। ବୋଲନ୍ତି ଶୁଣ କୃଷ୍ଣ ଦୂତ, ତୁମ୍ଭେ ଯେ ବଡ଼ ଭାଗ୍ୟବନ୍ତ। ଜାଣିଲୁ ଉଦ୍ଧବ ତୋ ନାମ, ତୋର ବିଶ୍ୱାସ ଭଗବାନ। ତାହାର ଅଙ୍ଗ ସଙ୍ଗୀ ତୁହି, ତୋତେ ପେଶିଲା ଆମ୍ଭ ତହିଁ। ପିତା ମାତାଙ୍କ ପ୍ରିୟ ଭାବେ, ଉଦ୍ଧବ ଆସି ଅଛୁ ଏବେ। ସେ କୃଷ୍ଣ କିମ୍ପା ସୁମରିବ, ଆମ୍ଭର ଘେନି ଗଲା ଜୀବ। ସ୍ନେହ ବନ୍ଧନ ବନ୍ଧୁଙ୍କର, ବାନ୍ଧଇ ମୁନି ସୁର ନର। କାହାରି ବୋଲେ ଛାଡ଼ି ନୋହେ, ବନ୍ଧୁ ବିଶ୍ୱାସ ମାୟା ମୋହେ। ଶୁଣ ଉଦ୍ଧବ ଆମ୍ଭବାଣୀ, ମରୁଛୁ ଗୋପର ତରୁଣୀ। ମାନସେ ଅର୍ଥ ଭାବ ଘେନି, ଭାବେ ଭଜନ୍ତି ଯେଉଁ ପ୍ରାଣୀ। ଯାବତ ଥାଇ ଅର୍ଥ ଲାଭ, ତାବତ ଥାଇ ପ୍ରିୟ ଭାବ। ପର ପୁରୁଷେ ପ୍ରୀତି ବହି, ଯେ ନାରୀ ଜୀବନ ବହଇ। ତାହାର ତହିଁ ପ୍ରିୟ ଚିତ୍ତ, ନଥାଇ ପୁଣି ଅବିରତ। କୁସୁମେ ଯେ ସନେ ଭ୍ରମର, ମଧୁ ପିଣ ଯାଇ ଦୂର। ଉଦ୍ଧବ ଶୁଣ ବେଦ ସାର, ସ୍ୱଭାବେ ସଂସାର ବେଭାର। ସୁନ୍ଦର ପୁରୁଷ ନିର୍ଧନେ, ଗଣିକା ଛାଡ଼ଇ ଯେ ସନେ। ରାଜାକୁ ଅଭାଜନ ଦେଖି, ପ୍ରଜାଏ ଛାଡ଼ି ହୁନ୍ତି ଦୁଃଖୀ। ବିଦ୍ୟା ପାଇଲେ ଶିଷ୍ୟ ଯେହ୍ନେ, ଛାଡ଼ି ନ ଯାନ୍ତି ଗୁରୁଜନେ। ଦକ୍ଷିଣା ପାଇ ବିପ୍ର ଜନେ, ଯେହ୍ନେ ଯାଆନ୍ତି ଯଜମାନେ। ଦକ୍ଷିଣା ପାଇ ବିପ୍ର ଜନେ, ଯେହ୍ନେ ଛାଡ଼ନ୍ତି ଯଜମାନେ। ଫଳ ସରିଲେ ବୃକ୍ଷ ଝାଡ଼ି, ପକ୍ଷିଏ ଯାନ୍ତି ଯେହ୍ନେ ଉଡ଼ି। ଅତିଥି ଯେହ୍ନେ ଖାଇ ପିଇ, ପଦେ ନ ପୁଛି ଚାଲି ଯାଇ। ପୁଡ଼ିଲା ବନ ପଶୁଗଣେ, ଛାଡ଼ି ପଳାନ୍ତି ଅନ୍ୟ ସ୍ଥାନେ। ପର ପୁରୁଷ ପର ନାରୀ, ଯେ ସନେ ରମଣୀ ପାଶୋରୀ। ତେମନ୍ତେ କଲେ ବନମାଳି, ଛାଡ଼ି ସକଳ ଗୋପବାଳି। ଏମନ୍ତ କହି ଗୋପ ନାରୀ, ବେନି ଲୋଚନୁ ବହେ ବାରି। ମନ ବଚନ କୃଷ୍ଣ ଦେହେ, ଛାଡ଼ିଲେ ଜୀବନର ମୋହେ। ବାତୁଳ ପ୍ରାୟେ ଉଚ୍ଚସ୍ୱର, ଛାଡ଼ିଲେ ଲୋକର ବେଭାର। କୃଷ୍ଣର ଲୀଳା କର୍ମମାନ, ସୁମରି କରନ୍ତି ରୋଦନ। ଲଜ୍ଜା ଛାଡ଼ିଲେ ଗୋପ ଦାଣ୍ଡେ, ବଜ୍ର ପଡ଼ିଲା ଯେହ୍ନେ ମୁଣ୍ଡେ। ବାଳୁତ କାଳୁ ଯେତେ କଲା, ସୁମରି ଗୋବିନ୍ଦର ଲୀଳା। ଅତି ସଙ୍କଟେ ଶୋକ ଜଳେ, ବୁଢ଼ୀଣ କାନ୍ଦନ୍ତି ବିକଳେ। ଏମନ୍ତେ ଶୁଣ ନରପତି, ଗୋପୀଏ ନାମ ବୃନ୍ଦାବତୀ। ଗହଳେ ଯାଇ ନ ପାରିଲା, ଅଳ୍ପ ନିକଟେ ବସିଲା। ଗୋବିନ୍ଦ ଦେହେ ମନ ଦେଇ, ଚକ୍ଷୁ ବୁଜିଲା ଭାବ ବହି। ଶ୍ରମେ ଚରଣ ପସାରିଲା, ଶୁଣ ରାଜନ ତାର ଲୀଳା। ଭ୍ରମର ଉଡୁଥିଲା ଶୂନ୍ୟେ, ବସିଲା ତାହାର ଚରଣେ। ଅଙ୍ଗୁଳି ଅଗ୍ରେ ଧ୍ୱନି କରି, ଶୁଣି ଚାହିଁଲା ଗୋପ ନାରୀ।
କୃଷ୍ଣର ଦୂତ ପ୍ରାୟ ମଣି ଚରଣ ମାଇଲା ତରୁଣୀ। ପଡ଼ିଲା ଖଣ୍ଡେ ଦୂରେ ଯାଇ କୋପେ ବୋଲଇ ତାକୁ ଚାହିଁ। ମଧୁପ ଶୁଣ ମୋ ବଚନ ତୋର ଠାକୁର ଜନାର୍ଦ୍ଦନ। କି ତବ ବାନ୍ଧବ ତୁ ଅଟୁ ମୋର ଚରଣେ କିମ୍ପା ଖଟୁ। ମଥୁରା ନଗର ତରୁଣୀ ନିଶ୍ଚେ ମୋହିଲେ ଚକ୍ରପାଣି। ସେ ଯେ ଆମ୍ଭର ସପତଣୀ ଏକଥା ତ୍ରିଭୁବନ ଜାଣି। ତୁ ତ ଅବଶ୍ୟ ତାହା ଜାଣି ଚରଣେ ଲାଗୁ ପୁଣି ପୁଣି। ସୁନ୍ଦର ମଧୁପୁର ନାରୀ ରାତ୍ରେ ରମିଲେ ନରହରି। ଚନ୍ଦନ କୁଙ୍କୁମର ସଙ୍ଗେ କୁସୁମ ମାଳ ତାଙ୍କ ଅଙ୍ଗେ। କୃଷ୍ଣର ଦେହେ ଲାଗିଥିଲା ରାତ୍ର ପାहिले ପକାଇଲା। ତୁହି ଯେ ଥିଲୁ କୃଷ୍ଣ ପାଶେ ପୁଷ୍ପେ ବସିଲୁ ଗନ୍ଧ ଆସେ। ମଧୁ ଚୁମ୍ବନ କଲୁ ସୁଖେ କୁଙ୍କୁମ ଲାଗି ଅଛି ମୁଖେ। ଏଣୁ ତୋହରେ ଲାଜ ନାହିଁ ଚରଣେ ପଡୁ କାହିଁ ପାଇଁ। କୃଷ୍ଣରେ ମୋର ନାହିଁ କାର୍ଯ୍ୟ ତାହାରେ ହୋଇଲୁ ନିର୍ଲଜ। ହରି ସନ୍ଦେଶ ଯେବେ ଘେନି ଅଇଲୁ ହୋଇ ପଥଶ୍ରମୀ। ତାର ପ୍ରସାଦେ କାର୍ଯ୍ୟ ନାହିଁ କହତୁ କୃଷ୍ଣ ବେଗେ ଯାଇ। ମଥୁରା ନାରୀଙ୍କର ମନ ରଞ୍ଜାଇ କରୁ ସେ ପ୍ରସନ୍ନ। ଯଦୁ ସଭାରେ ତା ପ୍ରସନ୍ନ ଶୁଣି ହସନ୍ତୁ ସର୍ବଜନ। ତାହାର ଦୂତ ଅଟୁ ତୁହି ମୁଖେ ତୋହର ଲାଜ ନାହିଁ। ମୋର ବଚନ ତୁ ଭ୍ରମର ଶୁଣିଲେ ହୋଇବୁ ବିକଳ। ଯମୁନା କଦମ୍ବର ମୂଳେ ରାତ୍ରେ ବସିଲା କାମ ଭୋଳେ। ଗଭୀର ବେଣୁ ନାଦ କଲା ଆମ୍ଭର ଜୀବନ ହରିଲା। ସଂସାର ଛାଡ଼ି ତା ନିକଟେ ମିଳିଲୁ ଯମୁନାର ତଟେ। ଅନେକ କରାଇ କଷଣ ପ୍ରସନ୍ନେ କଲା ଆଲିଙ୍ଗନ। ସେ ରସେ ଆମ୍ଭଙ୍କୁ ମୋହିଲା ଆମ୍ଭର ମୁଖେ ଚୁମ୍ବ ଦେଲା। ବେଳେ ଅଧର ସୁଧା ଦେଇ ମଥୁରା ଗଲା ସେ ପଳାଇ। ତୁ ଯେହ୍ନେ ପୁଷ୍ପ ମଧୁ ଖାଉ ନିବିଡ଼େ ଆଲିଙ୍ଗନ ଦେଉ। ପଳାଇ ନ ସମ୍ଭାଳୁ ତାହା ତେମନ୍ତ କୃଷ୍ଣ ରସେ ନେହା। ତାହାର ପାଦେ ଅବିରତେ କମଳା ଖଟଇ କେମନ୍ତେ। ମାୟା ମୋହିନୀ କଥା କହି ଲକ୍ଷ୍ମୀର ମନ ସେ ବାନ୍ଧଇ। ଚିତ୍ତ ହରଇ କଥା ଛଳେ ତେଣୁ କମଳା ତାର କୋଳେ। କିମ୍ପାଇଁ ଗର୍ଜୁ ଆମ୍ଭ ପାଶେ ଗୋବିନ୍ଦ ଗାଉ ତୁ ହରଷେ। ଆମ୍ଭର ନାହିଁ ଘର ଦ୍ୱାର କି ତୋର ଦେବା ଉପହାର। ଅର୍ଜୁନ ସଖା ସଖୀ ଆଗେ ତାର ପ୍ରସଙ୍ଗ ଗାଅ ବେଗେ। ତାହାଙ୍କ କୁଚେ ନାହିଁ କଷ୍ଟ କୃଷ୍ଣର ଅଟନ୍ତି ସେ ଇଷ୍ଟ। ସେ ତୋତେ ଇଷ୍ଟ ଫଳ ଦେବେ ମଥୁରା ଯାଅ ବେଗେ ଏବେ। ତିନି ଭୁବନେ ଯେ ଅଛନ୍ତି ସଗୁଣ ସୁନ୍ଦରୀ ଯୁବତୀ। ଦୁର୍ଲଭ ନୁହନ୍ତି ତାହାର କୋଟିଏ କାମ ରୂପ ଯାର। ପ୍ରସନ୍ନ ସୁନ୍ଦର ବଦନ ହାସ୍ୟ କଟାକ୍ଷେ ମୁହେ ମନ। ତାହାର ପାଦ ରଜ ଆସେ କମଳା ଖଟି ଥାଇ ପାଶେ। ଆମ୍ଭେ କି ଜାଣୁ ତାର ଅନ୍ତ ଯାହାର ମହିମା ଅନନ୍ତ। ତଥାପି ଶୁଣ ହେ ଭ୍ରମର କୃଷ୍ଣ ଯେ କରୁଣା ସାଗର। ଦରିଦ୍ର ଲୋକେ ଯାର ଦୟା ତାହାକୁ ବୋଲି ପୁଣ୍ୟ ଦେହା। ତୁ ମୋର ଛାଡ଼ ହୋ ଚରଣ ଜାଣିଲି ତୋର ଦୂତପଣ। ମୁକୁନ୍ଦ ବୋଲେ ଚାଟୁ ବାଣୀ ମୋ ଆଗେ କହୁ ପୁଣ ପୁଣି। ବୋଧିବା ପ୍ରାୟ ତୋ ଭରସା ଏଣେ ନ ପୁରେ ମୋର ଆଶା। ଯା ତୁ ନ କହ ପୁଣ ପୁଣ ଶୁଣ କହିବା ତାର ଗୁଣ। ପତିତ ନୟ ଇଷ୍ଟ ଭାଇ ଆମ୍ଭେ ଛାଡ଼ିଲୁ ତାର ପାଇଁ। ତାହାର କଲା କର୍ମମାନ ତେଣେ ବୁଡ଼ିଲା ଆମ୍ଭ ଜ୍ଞାନ। ଯେବେଳେ ରାମ ଅବତାର ବଡ଼ ନିର୍ଦ୍ଦୟ ତା ଶରୀର। ଏମନ୍ତେ ରାମେ ଦେଖି ଏକା ଆସି ମିଳିଲା ସୁପର୍ଣ୍ଣଖା। ଦେଖି ଶ୍ରୀରାମ ରୂପ ଗୁଣ ଏକାନ୍ତେ ମାଗିଲା ରମଣ। ନାସା ଶ୍ରବଣ ଛେଦି ତାର ବିରୂପ କଲା ରଘୁବୀର। ସୀତା ହରାଇବେନି ଭାଇ ଖୋଜନ୍ତି ବନେ ବନେ ଯାଇ। ସୁଗ୍ରୀବ ଜ୍ୟେଷ୍ଠ ଭ୍ରାତା ବାଳି ବାନର ହୋଇ ମହାବଳୀ। ତାକୁ ବଧିଲା ତୀକ୍ଷ୍ଣ ବାଣେ ଶବର ଯେସନ ହରିଣେ। କାକ ଯେସନେ ପିଣ୍ଡ ପାଇ ଖାଇ ଚରଣେ ତା ପକାଇ। ବାଳି କି କଲା ସେହି ମତ ଏଡ଼େ ନିର୍ଦ୍ଦୟ ଗୋପୀନାଥ। ଏମନ୍ତ ରୂପେ ଗୁଣ ତାର ତୁଆନ ନ କହ ଭ୍ରମର। ତାର ଚରିତ କର୍ଣ୍ଣେ ଶୁଣି ସଂସାର ମଧ୍ୟେ ଯେତେ ପ୍ରାଣୀ। ସଂସାର କର୍ମ ଛାଡ଼ି କରି ବୁଲନ୍ତି ବନେ ବନଚାରୀ।
ପକ୍ଷୀଙ୍କ ପ୍ରାୟ ଭିକ୍ଷା ମାଗି କେହୁ ସନ୍ନ୍ୟାସୀ କେହୁ ଯୋଗୀ। ହରିଙ୍କି କଲୁ ବଡ଼ ସ୍ନେହ ସେ ପୁଣି ଏଡ଼ିକି ନିର୍ଦ୍ଦୟ। ବ୍ୟାଧ ଯେ ଶନେ ମୃଗ ମାରି ଶବଦ ଘଣ୍ଟି ଚାଳେ ଧରି। ଯାହାର ନାଦ ଶୁଣି କର୍ଣ୍ଣେ ଲୋଭେ ମିଳନ୍ତି ପଶୁ ଗଣେ। ତାହାର ବାଣେ କ୍ଷତ ହୁଅନ୍ତି ବିକଳେ ବନେ ସେ ପଳାନ୍ତି। ରୁଧିର ଧାରା କଳେବର ଜୀବନ ଛାଡ଼ଇ ତାଙ୍କର। ତେମନ୍ତ କଲା ନନ୍ଦବଳା ଆମ୍ଭର ଦେହେ ନଖ ଦେଲା। ବ୍ୟାପାର କରନ୍ତେ ତା ଦେଖି ବିକଳେ ବୁଜୁ ବେନି ଆଖି। ଜୀବନ ତାର ଦେହେ ଥାଇ କର ଚରଣ ନ ଚଳଇ। ଅନଙ୍ଗ ରୂପ ଦାମୋଦର ତୁହି ଯେ ଉପମନ୍ତ୍ରୀ ତାର। କହିଲେ କହ ଆନ କଥା କୃଷ୍ଣ ସନ୍ଦେଶେ ମନ ବ୍ୟଥା। ଏମନ୍ତେ ଭ୍ରମରକୁ ଚାହିଁ ପୁଣି ବୋଲଇ ଭ୍ରମ ପାଇ। ଗୋବିନ୍ଦ ସଖା ଅଟୁ ତୁହି ପୁଣ ଅଇଲୁ କାହିଁ ପାଇଁ। ପ୍ରିୟ ପୋଷିଲେ ପ୍ରିୟ ପେଶିଲେ ମୋର ପାଇଁ କହତୁ କିସ ଦେବି ମୁହିଁ। ସାଧୁ ଜୀବନ ତୋର ଧନ୍ୟ ମୋହର ଅଟୁ ବଡ଼ ମାନ୍ୟ। ଏ ଗୋପପୁରେ ଅଛି ମୁହିଁ କେମନ୍ତେ ଘେନି ଯିବୁ ତୁହି। ଛାଡ଼ି ନ ପାରି ତାର ସଙ୍ଗ ଲକ୍ଷ୍ମୀ ବସଇ ତାର ଅଙ୍ଗ। ଶୁଣ ଭ୍ରମର ମୋ ଉତ୍ତର କୃଷ୍ଣ ଯେ ଗଲେ ମଧୁପୁର। କୁଶଳେ ଅଛି ଟିକି କୃଷ୍ଣ ତା ଜ୍ୟେଷ୍ଠ ଭାଇ ବଳରାମ। ପିତା ଜନନୀ ଗୋପକୁଳେ କୃଷ୍ଣ କି ସୁମରଇ ବେଳେ। ଆମ୍ଭର କଥା କୃଷ୍ଣ ମୁଖେ ଭ୍ରମର ଶୁଣୁଛୁ କି ସୁଖେ। କୃଷ୍ଣର ଭୁଜ ଦଣ୍ଡ ଦୁଇ ଅଗୁରୁ ପ୍ରାୟ କବାସଇ। ଶିରେ ଚାପିବୁ କହ କେବେ ଆମ୍ଭର ମିତ୍ର ଅଟୁ ଯେବେ। କହନ୍ତି ବ୍ୟାସଙ୍କ ନନ୍ଦନ ରାଜନ ଶୁଣ ସାବଧାନ। କୃଷ୍ଣର ତହିଁ ଦୃଢ଼ ଭାବ ଗୋପୀଙ୍କୁ ଦେଖିଣ ଉଦ୍ଧବ। ହରିର ଆଜ୍ଞା ଗୋପୀ ମଧ୍ୟେ ଉଦ୍ଧବ କହଇ ଆନନ୍ଦେ। ଶୁଣ ହେ ସର୍ବ ଗୋପୀ ଜନ ତୁମ୍ଭ ଜୀବନ ବଡ଼ ଧନ୍ୟ। ସକଳ ଲୋକେ ତୁମ୍ଭ ପୂଜା କି ପଟାନ୍ତର ଦେବା ଦୂଜା। ଗୋବିନ୍ଦ ପାଦେ ଯାର ମନ ନିଶ୍ଚଳେ ହୋଏ ନିମଗନ। ବ୍ରତ ସାଧନ ଦାନ ତପ ବେଦ ପଠନ ହୋମ ଜପ। ପ୍ରାଣ ସଂଯମ ଯୋଗ ମତେ ଜୀବର ଶ୍ରେୟ କର୍ମ ଯେତେ। ଏ ସର୍ବେ ଭକତି ସାଧନ ଜେଣେ ନିର୍ମଳ ତୁମ ମନ। ଗୋବିନ୍ଦ ଭାବେ ତୁମ୍ଭ ଚିତ ନିବିଡ଼େ ନିତ୍ୟ ଉପଗତ। କୃଷ୍ଣରେ ଭକତି ତୁମ୍ଭର ମୁନି ମନୁଷ୍ୟ ଅଗୋଚର। ମନୁଷ୍ୟ ଜନ୍ମେ ତୁମ୍ଭ ଭାବ ବ୍ରହ୍ମାଣ୍ଡ ମଧ୍ୟେ କେ ପାଇବ। ତନୟ ପ୍ରତି ଦେହ ଭାବ ସୃଜନ ଭବନ ବାନ୍ଧବ। ଛାଡ଼ି ଭଜିଲ କୃଷ୍ଣ ପାଦେ ଦୁଃଖ ତରିଲ ଅପ୍ରମାଦେ। ଏକାନ୍ତ ଭାବ କୃଷ୍ଣ ତହିଁ ଦେବେ ପାଇବେ ଅବା କାହିଁ। ତୁମ୍ଭର ହରି ଭାବ ଦେଖି ନିର୍ମଳ କଲି ଚର୍ମ ଆଖି। ଶୁଣ ଗୋବିନ୍ଦ ଆଜ୍ଞା ଧୀରେ କହିବି ତୁମ୍ଭର ଛାମୁରେ। ତୁମ୍ଭ ଭକତି ଭାବ ଚିତେ ଗୋବିନ୍ଦ କହିଛନ୍ତି ଯେତେ। ଉଦ୍ଧବ କୃଷ୍ଣର ବଚନ କହେ କରାଇ ସାବଧାନ। କୃଷ୍ଣ ବୋଲିଛି ଗୋପୀ ଜନେ ତୁମ୍ଭେ ଯେ ଦୁଃଖ କର ମନେ। ତୁମ୍ଭ ବିଚ୍ଛେଦ ମୋର ନାହିଁ ପ୍ରାଣୀଙ୍କ ପ୍ରାଣ ଅଟେ ମୁହିଁ। ପ୍ରାଣୀଙ୍କ ଦେହେ ପଞ୍ଚଭୂତ ଯେହ୍ନେ ଜଡ଼ିତ ଅବିରତ। ମନର ସଙ୍ଗେ ପ୍ରାଣ ବୁଦ୍ଧି ଦଶ ଇନ୍ଦ୍ରିୟ ଗୁଣେ ଛନ୍ଦି। ମୋହର ଆତ୍ମ ଭାବ ଦେଇ ସର୍ଜି ପାଳଇ ସଂହାରଇ। ମୋହର ମାୟା ଅନୁଭବ ଭୂତ ଇନ୍ଦ୍ରିୟ ଗୁଣ ସର୍ବ। ଏ ଜୀବ ଆତ୍ମା ଗୁଣହୀନ ବିବେକ ଶୁଦ୍ଧ ଚୈତନ୍ୟ। ସୁଷୁପ୍ତି ସ୍ୱପ୍ନ ଉଜାଗର ମନର ବୃତ୍ତି ଏବେ ଭାର। ଇନ୍ଦ୍ରିୟ ଅର୍ଥ ଯେହ୍ନେ ଧ୍ୟାଇ ସ୍ୱପନ ସତ୍ୟ ପ୍ରାୟ ହୋଇ। ନିଦ୍ରା ବିଯୋଗେ ପୁରୁଷଙ୍କୁ ସେ ମାୟା ନ ଲାଗେ ତାହାଙ୍କୁ। ଏଭାବେ ଜ୍ଞାନ ଯାର ହୋଇ ସଂସାର ତାକୁ ନ ଲାଗଇ। ବେଦ ବେଦାନ୍ତର ଏ ଅର୍ଥ ମୁନିଙ୍କ ସାଂଖ୍ୟ ଯୋଗ ମତ। ସନ୍ନ୍ୟାସ ତପ ଧର୍ମ ସତ୍ୟ ପଠନ ସାଧନ ସମସ୍ତ। ମନ ନିରୋଧେ ସର୍ବସିଦ୍ଧି ଜଳଧି ମଧ୍ୟେ ଯେହ୍ନେ ନଦୀ। ତୁମ୍ଭଙ୍କୁ ମୋର ମାୟା ନାହିଁ ତେଣୁ ରହିଲି ଦୂର ହୋଇ। ତୁମ୍ଭ ନୟନ ମନ ସଙ୍ଗ ମୋର ବଢିବ ଅନୁରାଗ। ଯାହାର ସ୍ୱାମୀ ଥାଇ ଦୂରେ ପ୍ରିୟାର ମନ ତା ସଙ୍ଗରେ।
ଚକ୍ଷୁ ଗୋଚରେ ସ୍ୱାମୀ ଥିଲେ ମନ ତା ନ ରହେ ନିରୋଳେ। ମୋହର ତହିଁ ଦେଇ ମନ ଛାଡ଼ି ସକଳ ମନ ଭ୍ରମ। ନିରତେ ନାମ ସୁମରଣେ ମୋ ଦେହ ପାଇବ ମରଣେ। ଏ ବୃନ୍ଦାବନେ ତୁମ୍ଭ ସଙ୍ଗେ ଯେ ଗୋପୀ ରାସ କ୍ରୀଡ଼ା ରଙ୍ଗେ। ଯାଇ ନ ପାରି ସ୍ୱାମୀ ବଳେ ପ୍ରାଣ ଛାଡ଼ିଲା ଅବହେଳେ। ଆକାଶେ ଦେବେ ଥିଲେ ଚାହିଁ ପଶିଲା ମୋର ଦେହେ ଯାଇ। କହନ୍ତି ଶୁକ ମହାମୁନି ଗୋପୀଏ କୃଷ୍ଣ କଥା ଶୁଣି। ଉଦ୍ଧବ ମୁଖ କୁହ ନାଇଁ କହନ୍ତି କୃଷ୍ଣ ଭାବ ଲଇଁ। ଆମ୍ଭର ଭାଗ୍ୟ ହେ ଉଦ୍ଧବ କଂସ ସଂହାରିଲେ ମାଧବ। ଶପଥ ମାଲ ସଙ୍ଗେ ମଲା ଯଦୁଙ୍କୁ କଷ୍ଟ ଦେଉଥିଲା। ସକଳ ଅର୍ଥ ସିଦ୍ଧ କରି ସୁଖେ ଅଛନ୍ତି ରାମ ହରି। ମଥୁରା ନାରୀଙ୍କର ମଧ୍ୟରେ କୃଷ୍ଣ କି ଅଛନ୍ତି ଆନନ୍ଦେ। ଆମ୍ଭର କଥା ତାଙ୍କ ଆଗେ ଗୋବିନ୍ଦ କହେ କି ପ୍ରସଙ୍ଗେ। ତାହାଙ୍କ ସ୍ନେହ ଭାବ ଘେନି ଛାଡ଼ିଲା ଗୋପର କାମିନୀ। ଏ ବୃନ୍ଦାବନେ ରାତ୍ର କାଳେ କୁନ୍ଦ ମଳେ। ନୂପୁର କଙ୍କଣ ଶବଦେ ନାଚୁ ଯେ ଥିଲା ଗୋପୀ ମଧ୍ୟେ। ଆମ୍ଭର ସଙ୍ଗେ ରମୁଥାଇ ତାହା କି କୃଷ୍ଣ ସୁମରଇ। ହୃଦୟ କଥା ଯେତେ କହୁଁ ତାହାର ଭାବ ହୃଦେ ବହୁ। ଉଦ୍ଧବ କହ ତୁହି ସତ ଗୋପେ କି ଆସିବେ ଅନନ୍ତ। ତାହାର ଶୋକ ଆମ୍ଭ ଦେହ ଦହଇ ପ୍ରତ୍ୟକ୍ଷ ନାଅ। ଆଶ୍ୱାସ କରିବେନି କରେ ଜୀବନ ଦେବେ କି ଆମ୍ଭରେ। ବରଷା ଜଳ ପାଇ ଯେହ୍ନେ ଜୀବନ ପାନ୍ତି ତରୁବନେ। କଂସକୁ ମାରି ରାଜ୍ୟ ପାଇ ରାଜା ହୋଇଲେ କୃଷ୍ଣ ତହିଁ। ରାଜାଙ୍କ କନ୍ୟା ହୋଇ ବିଭା ଯାଦବ ବଂଶ ମଧ୍ୟେ ଶୋଭା। ସେ କାହିଁ ଗୋପକୁ ଆସିବ ଏମନ୍ତ ନ ଦେଖୁଁ ଉଦ୍ଧବ। ସ୍ୱଭାବେ ଆମ୍ଭେ ବନଚାରୀ ଲକ୍ଷ୍ମୀ ଯାହାର ପରିବାରୀ। ସେ ପୁର ନାରୀଙ୍କ ଆୟତ ତାର ବଚନ କାହିଁ ସତ୍ୟ। ପିଙ୍ଗଳା ନାମେ ଥିଲା ବେଶ୍ୟା ତାହାର ନ ପୂରିଲା ଆଶା। ନିରାଶ ହୋଇଲା ସେ ଯେହ୍ନେ ଗୋପ କାମିନୀ ଆମ୍ଭେ ତେହ୍ନେ। ଗୋବିନ୍ଦ ଲୀଳା ରସ ପାଇ ଆମ୍ଭେ ଗୋପୀଏ ତୋଷ ନୋହି। ନଦୀ ପର୍ବତ ବନ ଦେଶେ ଗାବଇ ବେଣୁ ନାଦ ଘୋଷେ। ରାମର ତୁଲେ ଯାହା କଲା ଅନେକ ବୃନ୍ଦାବନେ ଲୀଳା। ଏଣୁ ସେ କୃଷ୍ଣ ଭାବ ଜାଣି ମନ ଦହଇ ପୁଣି ପୁଣି। ଦେଖିଣ ପଦ୍ମ ପାଦ ଛାୟା କେମନ୍ତେ ପାଶୋରିବୁ ତାହା। ଲଳିତ ଗତି ହାସ ରଙ୍ଗେ କୃଷ୍ଣ ଯେ ଚାଲୁଥାନ୍ତି ଭଙ୍ଗେ। ମଧୁର ବଚନ ମୋହନ କେମନ୍ତେ ପାଶୋରିବ ମନ। ହେ ନାଥ ରମାନାଥ ହରି ଆରତ ଭଞ୍ଜନ ମୁରାରି। ଆମ୍ଭର ଦେଖୁଅଛ ଦୁଃଖ ଗୋକୁଳ ଶୋକ ଜଳୁ ରଖ। କହନ୍ତି ଶୁକ ବ୍ରହ୍ମଚାରୀ ଚିନ୍ତା ଛାଡ଼ିଲେ ବ୍ରଜ ନାରୀ। କୃଷ୍ଣ ସନ୍ଦେଶେ ମନ ସ୍ଥିର ପୂଜିଲେ ଉଦ୍ଧବ ପୟର। କୃଷ୍ଣର ପ୍ରାୟେ ପୂଜା କରି ଉଦ୍ଧବ ସଙ୍ଗେ ଗୋପ ନାରୀ। କେତେହେଁ ଦିନ ଗୋପପୁରେ ଗୋପୀଙ୍କ ମନ ତୋଷିବାରେ। କୃଷ୍ଣର ରସ ଲୀଳା ଗାଇ ଗୋପୀଙ୍କ ମନ ସେ ରଞ୍ଜଇ। ଯେତେ ଦିବସ ଗୋପପୁରେ ଉଦ୍ଧବ ବଞ୍ଚିଲା ନିର୍ଭରେ। ଗୋବିନ୍ଦ କଥା ରସମୟ ଗୋପୀ ବଞ୍ଚିଲେ କ୍ଷଣ ପ୍ରାୟ। ନଦୀ କାନନ ଗିରି ତଟେ କୁସୁମ ତରୁଙ୍କ ନିକଟେ। ଉଦ୍ଧବେ ଘେନି ଗୋପ ନାରୀ ଦେଖାନ୍ତି କରେ କର ଧରି। ଦେଖ ଉଦ୍ଧବ କୃଷ୍ଣ ଲୀଳା ଯହିଁ ଯେମନ୍ତ କରିଥିଲା। ଗୋପୀଙ୍କ ଦେଖି କୃଷ୍ଣ ଭାବ ଆନନ୍ଦେ ବୋଲଇ ଉଦ୍ଧବ। ଏ ଗୋପୀ ମାନଙ୍କର ଜନ୍ମ ଏ ମହି ତଳେ ବଡ଼ ଧନ୍ୟ। କୃଷ୍ଣର ଗୀତ ନାଦେ ସୁଖୀ ପ୍ରେମେ ବିହ୍ୱଳ ପଦ୍ମମୁଖୀ। ଆଶା ବଢିଲା କୃଷ୍ଣ ଦେହେ ଛାଡ଼ି ନ ପାରି ମାୟା ମୋହେ। କେମନ୍ତେ ଛାଡ଼ିବେ ମୁରାରି ପଦ୍ମା ଯାହାକୁ ଆଶ୍ରେ କରି। ଦେବେ ନ ଜାଣନ୍ତି ଯାହାଙ୍କୁ ଏ ଗୋପୀ ପାଇଲେ ତାହାଙ୍କୁ। ରାସ ଉତ୍ସବେ କାମିନୀ କୃଷ୍ଣ ଚରଣ କରେ ଘେନି। ସ୍ତନେ ବଦନେ କରେ ଚାପି ଛାଡ଼ିଲେ ତିନି ତାପ ଯୋଗୀ।
स्तने बदने करे चापी छाड़िले तिनी ताप गोपी एहांक पद रज मुहि निरते कपाळे घेनई हेमंते हृदय लभिभाव मथुरा गमने उद्धव गोपींकी आज्ञा मागी धीरे नंद ଯଶୋଦାଙ୍କ ପୟରେ ଗୋପଙ୍କ ଆଲିଙ୍ଗନ ଦେଇ ରଥେ ବସିଲେ ତୋଷ ହୋଇ ଗୋପାଳେ ନନ୍ଦ ଆଦି କରି ରଥରେ ନାନା ଦ୍ରବ୍ୟ ଭରି ଉଦ୍ଧବ ଆଗେ ଘେନି ନନ୍ଦ କହନ୍ତି ଅଶ୍ରୁ ଗଦ ଗଦ ଆମ୍ଭର ମନୋବାଞ୍ଛା ଯେତେ ସଂକଳ୍ପ କରି ହୃଦଗତେ ସେ ସବୁ କୃଷ୍ଣ ପାଦେ ହେଉ ତା ନାମ ଧରି ଦିନ ଯାଉ ଆମ୍ଭର ଶିର ତାଙ୍କ ପାଦେ ନିରତେ ନମୁ ଅପ୍ରମାଦେ ଆମ୍ଭେ ଯେ କର୍ମ ମାର୍ଗେ ଭ୍ରମି ଫୁଟି ହୋଇଲୁ ପଥ ଶ୍ରମୀ ଈଶ୍ୱର ମାୟା ଯନ୍ତ୍ରେ ପଡ଼ି ଜନ୍ମ ମରଣ ପଥେ ହୁଡ଼ି ଶୁଦ୍ଧ ଆଚାର ଜ୍ଞାନ ଭେଦେ ଗତି ପାଇବୁ କୃଷ୍ଣ ପାଦେ କହନ୍ତି ବ୍ୟାସଙ୍କର ସୂତ ଉଦ୍ଧବ ଗୋବିନ୍ଦର ଦୂତ ନମୀନ ଗୋପାଳଙ୍କ ପାଦେ ମଥୁରା ଗଲା ଯେ ଆନନ୍ଦେ ଗୋପୀ ଗୋପାଳ ଭାବ ଜାଣି କୃଷ୍ଣଙ୍କୁ କହେ ପୁଣ ପୁଣି ବସୁଦେବର ପାଶେ ଯାଇ ଆନନ୍ଦେ ରାମଙ୍କୁ ବସାଇ ଗୋପୀଙ୍କ ଉପହାର ଦ୍ରବ୍ୟ ନିକଟେ ଥୋଇଲା ଉଦ୍ଧବ ବ୍ରାହ୍ମଣ ଦାସ ଜଗନ୍ନାଥ ଗୀତ ଗୋବିନ୍ଦେ ଭାଗବତ ଜ୍ଞାନ ଯା କହିଲା ଗୋପୀ ଗୋପାଳଙ୍କର ଲୀଳା ସୃଜନେ ଶୁଣ କର୍ଣ୍ଣ ପଥେ ଭକତି ହେବ ହୃଦଗତେ ନିରତେ ଭଜ ନର ହରି ଏଣେ ତରିବ ଭବ ବାରି ସେ ଗୋପୀ ଗୋବିନ୍ଦ ଚରଣେ ସୃଜନେ ଚିନ୍ତ ଅନୁକ୍ଷଣେ इति श्रीमद्भागवते महापुराणे परमहंस्यां संहितायां दशमस्कन्धे उद्धव मथुरा गमनं नाम 51 अध्यायः। जय जगन्नाथ।